ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଜଣେ ବ୍ୟକ୍ତି ଚଢ଼ିଛନ୍ତି ଏବଂ ବ୍ୟକ୍ତିଙ୍କ ପରିଚୟ ସ୍ପଷ୍ଟ ରହିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଅର୍ଗସ ମାଧ୍ୟମରେ ଦେଖିପାରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଜଣେ ବ୍ୟକ୍ତି ଚଢ଼ିଛନ୍ତି ତାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଅର୍ଗସ ମାଧ୍ୟମରେ ଦେଖିପାରୁଛନ୍ତି। ସୁରକ୍ଷା ସତ୍ତ୍ୱେ ଜଣେ ବ୍ୟକ୍ତି କିଭଳି ମନ୍ଦିର ଉପରକୁ ଚଢ଼ିଗଲେ ତାହା ବର୍ତ୍ତମାନ ପ୍ରଶ୍ନ ଉଠୁଛି, କିନ୍ତୁ ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ ମାଧ୍ୟମରେ ଦେଖିପାରୁଛନ୍ତି। ଆଲୋକ ଆଶୁତୋଷ ଆମ ପୁରୀ ବିରୋ ଅଧିକ ଆଲୋଚନା ପାଇଁ ଯୋଡ଼େଇଛନ୍ତି। ଆଲୋକ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ସେ ବ୍ୟକ୍ତିଙ୍କର ପରିଚୟ ମିଳିପାରିଲାନି କି ଏବଂ ସେ କେମିତି ଚଢ଼ିଲେ? କମାଣ୍ଡାଣ୍ଟ ଦେଖନ୍ତୁ, କଡ଼ା ସୁରକ୍ଷା ସତ୍ତ୍ୱେ ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ଜଣେ ବ୍ୟକ୍ତି ଚଢ଼ିଯାଉଛି, ମାଳମାଳ ସୁରକ୍ଷାକର୍ମୀ ରହୁଛନ୍ତି, କିନ୍ତୁ କେହି ଜାଣିପାରୁନାହାନ୍ତି। ଏହା ତ ଶ୍ରୀମନ୍ଦିର ସୁରକ୍ଷା ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯାହା ବର୍ତ୍ତମାନ ଆମ ପାଖରେ ଖବର ଆସି ପହଞ୍ଚୁଛି, ଇଏ ବ୍ୟକ୍ତି ବୋଧ ହୁଏ ଯାହା ଚର୍ଚ୍ଚା ଚାଲୁଛି ବାବା ବୈଷ୍ଣବପୁରୀ, ଯିଏକି ସବୁବେଳେ ଚର୍ଚ୍ଚାରେ ରହିଆସନ୍ତି। କରୋନା ସମୟରେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ସିଏ ପ୍ରବେଶ କରିଯାଇଥିଲେ, ଆଜି ମଧ୍ୟ ଯାହା ଆସିଛି ଅନୁମାନ କରାଯାଉଛି ଏବଂ ସ୍ଥାନୀୟ ମହଲରେ ଯାହା ଚର୍ଚ୍ଚା ହେଉଛି, ବାବା ବୈଷ୍ଣବପୁରୀ ରଙ୍ଗୁଳି ମଠରେ ସିଏ ଜଣେ ନାଗାସାଧୁ, ତୁମ୍ବନାଥ ସୁବୋଧି ତାଙ୍କ ନାଁ। ବଡ଼ କଥା ହେଉଛି ଶ୍ରୀମନ୍ଦିର ନୀଳଚକ୍ର ଉପରେ ସିଏ ଚଢ଼ି ଯାଇଛନ୍ତି ଏବଂ ଯାହା ଖବର ଅଛି ପଶ୍ଚିମ ଦ୍ୱାର ବାଟେ ସେଇ ପ୍ରବେଶ କରିଥିଲେ, ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ନୀଳଚକ୍ର ଉପରେ ସେ ଚଢ଼ିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସିଏ ନୀଳଚକ୍ର ଉପରେ ରହିଛନ୍ତି। କିଭଳି ଭାବରେ କୌଣସି ଜେସିପି ହୁଅନ୍ତୁ, ସୁରକ୍ଷାକର୍ମୀ ହୁଅନ୍ତୁ, କିଏ କିଭଳି ଜାଣିପାରିଲେ ନାହିଁ ଜଣେ ବ୍ୟକ୍ତି ନୀଳଚକ୍ର ଉପରେ ପଡ଼ିଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ହିଁ ବୟାନ କରୁଛି କିଭଳି ଭାବରେ ବିପଦ ସମ୍ପୂର୍ଣ୍ଣ ଅବସ୍ଥାରେ ଜଣେ ବ୍ୟକ୍ତି ଚଢ଼ିଯାଉଛନ୍ତି ଶ୍ରୀମନ୍ଦିର ନୀଳଚକ୍ରକୁ, ତାକୁ କେହି ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରିବାକୁ ଚେଷ୍ଟା କରୁନାହାନ୍ତି, ଏଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ବଡ଼ କଥା ହେଉଛି ଶ୍ରୀମନ୍ଦିରର ସୁରକ୍ଷା ଉପରେ କମଳାକାନ୍ତ ପୁନର୍ବାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇଯିବ ସିଏ ବାବା ବୈଷ୍ଣବପୁରୀ କି ନୁହଁ, କାରଣ ସେ ଭିଜୁଆଲ ହିଁ ବୟାନ କରୁଛି ଏବଂ ସ୍ଥାନୀୟ ମହଲରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଅନେକ ସେବାୟତ କହୁଛନ୍ତି ଇଏ ହେଉଛନ୍ତି ଲଙ୍ଗୁଳି ମଠର ସେହି ବହୁ ଚର୍ଚ୍ଚିତ ସାଧୁ ବାବା ବୈଷ୍ଣବପୁରୀ, ଯାହାଙ୍କର ନାମ ହେଉଛି ତୁମ୍ବନାଥ ସୁବୋଧି। ତ ମୋଟାମୋଟି ଭାବରେ ସୁରକ୍ଷା ଉପରେ ତ ବଡ଼ ପ୍ରଶ୍ନ, ବର୍ତ୍ତମାନ ହେଉଛି ପ୍ରଶାସନର ଗୋଟିଏ କର୍ତ୍ତବ୍ୟ ରହୁଛି କିଭଳି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ଶ୍ରୀମନ୍ଦିର ଉପରୁ ତାଙ୍କୁ ଅଣାଯାଇପାରିବ ଏବଂ ତାଙ୍କୁ ସବିଶେଷ ପଚରା ଉଚରା କରାଯିବାର ଆବଶ୍ୟକ ରହୁଛି କିଭଳି ଭାବରେ ସିଏ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚଢ଼ିଲେ, କ'ଣ ପାଇଁ ଚଢ଼ିଲେ, କାହାଠାରୁ ଅନୁମତି ନେଇଥିଲେ କି, କାରଣ ଶ୍ରୀମନ୍ଦିର ନୀଳଚକ୍ର ଉପରେ କମାକାନ୍ତ ଆପଣ ଜାଣିଛନ୍ତି କେବଳ ବାନା ପରିବର୍ତ୍ତନ କରିବାକୁ ଚୁନେରା ସେବାୟତମାନେ ଚଢ଼ିଥାନ୍ତି, ଚୁନେରା ସେବାୟତମାନେ ଶ୍ରୀମନ୍ଦିର ଉପରକୁ ଚଢ଼ି ବାନା ପରିବର୍ତ୍ତନ କରିଥାନ୍ତି, ଅନ୍ୟ କୌଣସି ବ୍ୟକ୍ତି ବିଶେଷ ବା କୌଣସି ସେବାୟତ ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ଚଢ଼ନ୍ତି ନାହିଁ। କିନ୍ତୁ ସମସ୍ତ କଟକଣା ସତ୍ତ୍ୱେ ସମସ୍ତ ସୁରକ୍ଷା ବଳକୁ ଭେଦ କରି ଜଣେ ବ୍ୟକ୍ତି ଚଢ଼ିଯାଉଛନ୍ତି ନୀଳଚକ୍ର ଉପରେ, କୌଣସି ସୁରକ୍ଷା ଦାୟିତ୍ୱରେ ଥିବା ଜେଟିପି ହୁଅନ୍ତୁ ସୁରକ୍ଷାକର୍ମୀ କେହି ଜାଣିପାରୁନାହାନ୍ତି, ଏହା ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଏବଂ ବଡ଼ ଆଶା ରଖିବା ତୁରନ୍ତ ପ୍ରଶାସନ ଏହି ଖବର ଦେଖିବା ପରେ ତୁରନ୍ତ ଯୁଦ୍ଧକାଳୀନ ଭିତରେ ତାକୁ କିଭଳି ଭାବରେ ଉଦ୍ଧାର କରିବ ତା ଉପରେ ଏବେ ସମସ୍ତ ନଜର ରହିଛି। କମଳାକାନ୍ତ ନିହାତି ଆଲୋକ, ବର୍ତ୍ତମାନ ବି ସେ ସେଇଠାରେ ରହିଛନ୍ତି ନୀଳଚକ୍ର ଉପରେ ଯେଉଁ ବ୍ୟକ୍ତି ଚଢ଼ିଛନ୍ତି ବା ଆପଣ ଯାହା କହୁଛନ୍ତି ତାଙ୍କ ପରିଚୟ କେବଳ ଅନୁମାନ ବର୍ତ୍ତମାନ ସୁଦ୍ଧା କରାଯାଇପାରୁଛି, ତେବେ ବର୍ତ୍ତମାନ ବି ସେ ସେଠି ରହିଛନ୍ତି? ନିଶ୍ଚିତ ଭାବରେ କମାଣ୍ଡ, ଇଏ ହେଉଛି କହିପାରିବା 15 ମିନିଟ ଭିତରର ଘଟଣା। ବର୍ତ୍ତମାନ ବି ସେ ବ୍ୟକ୍ତି ବିଶେଷ ଜଣକ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚଢ଼ିଛନ୍ତି ଏବଂ ଆପଣ ସେ ଭିଜୁଆଲ ଦେଖୁଥିବେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚଢ଼ି ଦଧି ନଉତି ପାଖରେ ସମ୍ପୂର୍ଣ୍ଣ ରୂପେ ଚତୁଃପାର୍ଶ୍ୱ ପରିକ୍ରମା ମଧ୍ୟ ସେ କରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ସୁରକ୍ଷାକର୍ମୀ କରୁଥିଲେ କ'ଣ? ସୁରକ୍ଷାକର୍ମୀ ନାହିଁ, ଜଣେ ବ୍ୟକ୍ତି ବିଶେଷ ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ଚଢ଼ିଯାଉଛି, ଏତେ ଉଚ୍ଚତା ବିଶିଷ୍ଟ ନୀଳଚକ୍ର ଉପରକୁ ଚଢ଼ିଯାଉଛି, ଏହା କିଭଳି ଭାବରେ ଜାଣିପାରିଲେନି ଏଟା ବଡ଼ କଥା। କିନ୍ତୁ ବର୍ତ୍ତମାନ ଅପଡେଟ୍ ହେଉଛି ବର୍ତ୍ତମାନ ମଧ୍ୟ ସେ ନାଗାସାଧୁ ଜଣକ ଯାହା ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ଅନୁମାନ କରାଯାଉଛି ସେ ବ୍ୟକ୍ତି ବିଶେଷ ଜଣକ ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଅଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଅର୍ଗସ ନ୍ୟୁଜ୍ ହାତରେ ଲାଗିଛି ଏବଂ ନିହାତି ଭାବରେ ତୁରନ୍ତ କିଭଳି ଭାବରେ ତାଙ୍କୁ ତଳକୁ ଅଣାଯାଇପାରିବ, ସୁରକ୍ଷିତ ଭାବରେ କିଭଳି ଭାବରେ ତାଙ୍କର କିଛି କୌଣସି ଅସୁବିଧା ହେବନି ଏବଂ ତାକୁ ଆଣିକିରି ସିଂହଦ୍ୱାର ଥାନା ପୋଲିସ ସଙ୍ଗେ ସଙ୍ଗେ ତାଙ୍କୁ ନିହାତି ଭାବରେ ପଚରାଉଚରା କରିବା କଥା, କିଭଳି ଭାବରେ କେଉଁ ପରିପ୍ରେକ୍ଷୀରେ କ'ଣ ପାଇଁ ସେ ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ଚଢ଼ିଲେ ତାହା ପଚାରିବା କଥା। କିନ୍ତୁ ଯଦି ସିଏ ବାବା ବୈଷ୍ଣବପୁରୀ ନିହାତି ଭାବରେ ହୋଇଥିବା ବୋଲି ଅନୁମାନ କରାଯାଉଛି, ସ୍ଥାନୀୟ ମହଲରେ କମଳାକାନ୍ତ ଚର୍ଚ୍ଚା ଚାଲିଛି, ଯଦି ସିଏ ବାବା ବୈଷ୍ଣବପୁରୀ ହୋଇଥିବେ ତୁମ୍ବନାଥ ସୁବୋଧି ହୋଇଥିବେ, ଏହା ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି କିଭଳି ଭାବରେ କଡ଼ା କଟକଣା ସତ୍ତ୍ୱେ କରୋନା ସମୟରେ ଶ୍ରୀମନ୍ଦିର ଭିତରକୁ ବେଧଡ଼କ ଭାବରେ ପଶିଯାଇଥିଲେ ଏବଂ ବ୍ରହ୍ମଗିରି ସ୍ଥିତ ଅଲାରନାଥରେ ମଧ୍ୟ ପାଚେରୀ ଡେଇଁ ସେ ଅଲାରନାଥ ମନ୍ଦିର ଭିତରେ ପଶିଯାଇଥିଲେ। ତ ମୋଟାମୋଟି ଭାବରେ ବର୍ତ୍ତମାନ ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ହେଉଛି ପ୍ରଶାସନ ପ୍ରଥମ କର୍ତ୍ତବ୍ୟ ଏବଂ ସିଂହଦ୍ୱାର ଥାନା ପୋଲିସ ସବିଶେଷ ଯାଞ୍ଚ କରିବା ଆବଶ୍ୟକ, ଏସ୍ପି ଘଟଣାକୁ ଗୁରୁତ୍ୱର ସହିତ ନେବା ଆବଶ୍ୟକ, ଯେଉଁ ସୁରକ୍ଷା କର୍ମୀମାନେ ସୁରକ୍ଷା ଦାୟିତ୍ୱରେ ଅବହେଳା କରିଛନ୍ତି ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହେଉଛି। ନିହାତି ଆଲୋକ, ଆମେ ଅର୍ଗସ ମାଧ୍ୟମରେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ କିଭଳି ଭାବରେ ନୀଳଚକ୍ର ଉପରେ ଜଣେ ବ୍ୟକ୍ତି ଚଢ଼ିଛନ୍ତି ଏବଂ ଆପଣ ଯେମିତି କହୁଛନ୍ତି ଯାହା ଚର୍ଚ୍ଚା କରାଯାଉଛି ବା ଅନୁମାନ କରାଯାଉଛି ସେ ନାଗାସାଧୁ ହୋଇପାରନ୍ତି, ତେବେ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟତା ଆସିନି, କିନ୍ତୁ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି କାରଣ
গোটেপটে আপনার এক্সক্লুসিভ চিত্র দেখুম কিভাবে ভাবে নীলচক্র পরিক্রমা বিষয় করছেন, কিন্তু অন্যপটে সুরক্ষা ব্যবস্থা থাকা সত্ত্বে সে কমিটি চড়িলে কিভাবে ভাবে কে জাঁপারে এবং সুরক্ষা ব্যবস্থা উপরে নিহতি প্রশ্নবাচী সৃষ্টি হব, কিন্তু অন্যপটে যা অপডেট আসুচি বর্তমান বি সেটা রয়েছেন এবং খুব শীঘ্র তাঁকু উদ্ধার করা চেষ্টা করা বলে যা কুযাচ্ছে। তবে আলোক লগাতার ভাবে আমি ব্যুরোহেড রয়েছেন। যদি আপনার আমার ভিডিওটি ভাল লাগিলা তেবে আমার চ্যানেলকে লাইক, শেয়ার ও সবসক্রাইব করা জমা বি ভুলন্তু নাহিঁ।